ଶୁଣୁ ଡାଲି ମୁଁ ଧରୁଛି ଚିକେନ ତୁ ଧର ହେଲା ହଉ ସେ ପତ୍ର ପତ୍ର ମାଛ ତୁ ଖଟାଟା ଦେ ହେଲା ଚାଲ ଚାଲ ଲୋକ ବସିଲେ ଏ ଛୁଆ ଦେଖିକି ଦବା ନବା କରିବ ହେଲା ଲୋକ ନହେଲେ ଛାଡ଼ିକି ଯିବେ ଏଇ ତୁ କଣ ଦବୁ ମୁଁ ଚିକେନ ଟା ଧରିଛି ମୋ ଛୁଆଙ୍କୁ ଗୋଟାଏ ପିସ୍ ବଡ଼ ଲୋକଙ୍କୁ 2 ପିସ୍ ହଉ ଆଉ ଚାଲ ବାଗେଇ ଦବ ହେଲା ମୁଁ ଦେଖୁଛି ପଛରେ ଯାଇକି ଚାଲ ଦେଇ ଚାଲ ଡାଲି ଡାଲି ହେଲା ଚିକେନ ଭାଇ 3 ପିସ୍ ପଳେଇଲା अरे बाबू हे आउती ମଉସା ମନା କରିଛନ୍ତି ବା अरे मु कहली ना आउती हो ନାଇଁ ନାଇଁ ମଉସା ମନା କରିଛନ୍ତି 3 ପିସ୍ ଦେଇ ହବନି अरे मु तो मु कहूची आउती हो ना ଏଟା ବାଜେ ଲୋକ କହିଲି ବା ଆଉ ଦେଇ ହବନି मु तो मु कहूची आउती हो बोली ଆଉ ଦେଇ ହବନି କଣ ହେଇଯିବ ଏ ମଉସା ଆଇଲେ ମଉସା ଦେଖ 3 ପିସ୍ ମାଗୁଛନ୍ତି ଶଳା ଗୋଟେ ଜାବଡାଟେ ପକେଇବି ତୋ କାନ ମୁଣ୍ଡା ଫଟେଇ ଦିବି ଅଥବା ମୁଁ କହିଥିଲି ଯେ ଯେତିକି ମାଗ ତାକୁ ସେଦି ଦବୁ ବୋଲି ଦେବି ହଁ ଦେ ଦେଲି ଆଉ ଖାଇବ आज्ञा आउ दी ଦେ ଦେବି ନା କହିଲେ ହଁ ଦବାକୁ ଦେ ଆଉ ଖାଇବ आउ दी ଦେ ମଉସା କଣ ଛାଡ଼ ଦବାକୁ ଦେଲି ନିଅ ଚାଲ ଆଙ୍କୁ ଦେ मौसा आउ दी ଖାଇସାର ଆଗୁ ମୁଁ ଆଣି ଦઉં ନାଇଁ ମୁଁ ଦେଇ ଦଉଛି ଖାଇସାର ଆଉ 2 ପିସ୍ ଦେଇ ନାଇଁ ନାଇଁ ତୁ ଦେ ଏଠି ଦେ ଖାଇସାର